ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 9 ଦିନ ବ୍ୟାପୀ ରଥଯାତ୍ରାର ଏକ ପ୍ରଧାନ ଅଂଶ ଭାବେ ପ୍ରସିଦ୍ଧ ଲାଭ କରିଥିବା ପବିତ୍ର ବାହୁଡ଼ା ଯାତ୍ରା ଏବଂ ଏହି ଅବସରରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଦିଲ୍ଲୀର ସମସ୍ତ ଶ୍ରୀଜଗନ୍ନାଥ ମନ୍ଦିରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଯାଇଛି। ପ୍ରବଳ ଗରମ ଓ ଅସହ୍ୟ ଗୁଳୁଗୁଳି ସତ୍ତ୍ୱେ ପ୍ରାୟ ସମସ୍ତ ଜଗନ୍ନାଥ ମନ୍ଦିରରେ ଅପରାହ୍ନ ଓ ସନ୍ଧ୍ୟା ସୁଦ୍ଧା ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଦକ୍ଷିଣ ଦିଲ୍ଲୀର ହାଉଜଖା ସ୍ଥିତ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ଦକ୍ଷିଣ ମୋଡ଼ ହୋଇ ରହିଥିବା ସୁସଜ୍ଜିତ ରଥକୁ ପ୍ରତିଷ୍ଠା କରାଯିବା ସହ ଅପରାହ୍ନ 4:30ରେ ଦିଲ୍ଲୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପାରମ୍ପରିକ ଭାବେ ରାଜା ବେଶରେ ଛେରା ପହଁରା କରିଥିଲେ। ଏଥିରେ ଅବସରପ୍ରାପ୍ତ ନ୍ୟାୟାଧୀଶ ଅରଜିତ ପସାୟତ ଓ ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ ଯୋଗ ଦେଇଥିଲେ। ଶ୍ରୀବିଗ୍ରହମାନଙ୍କ ରଥ ଉପରେ ବିଶେଷ ନୀତି ସମ୍ପନ୍ନ ହେବା ପରେ ହରିବୋଲ ହୁଳହୁଳି ସହ ଘଣ୍ଟ ଧ୍ୱନି ମଧ୍ୟରେ ଅଗଣିତ ଶ୍ରଦ୍ଧାଳୁ ରଥକୁ ଅରବିନ୍ଦ ମାର୍ଗ ମାର୍କେଟ ଛକ ଯାଏଁ ଟାଣି ପୁନଶ୍ଚ ମନ୍ଦିର ବେଢ଼ାକୁ ଆଣିଥିଲେ। ସନ୍ଧ୍ୟାରେ ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସମାରୋହ ହୋଇଥିଲା। ଉତ୍ସବ ଶେଷରେ ମନ୍ଦିର ସଭାପତି ପ୍ରଭାସ ଚନ୍ଦ୍ର ପ୍ରତିହାରୀ, ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଓ କୋଷାଧ୍ୟକ୍ଷ ରବିନାରାୟଣ ସାମଲଙ୍କ ସହ ମନ୍ଦିରର ଅନ୍ୟାନ୍ୟ କର୍ମକର୍ତ୍ତା କଳାକାରମାନଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି 9 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା, ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିଲେ। ସେହିଭଳି ଦିଲ୍ଲୀର ଅନ୍ୟ ପୁରାତନ ଶ୍ରୀଜଗନ୍ନାଥ ମନ୍ଦିର ତ୍ୟାଗରାଜନଗରଠାରେ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଶ୍ରଦ୍ଧା ଓ ଭକ୍ତି ଭାବନା ସହ ପାଳିତ ହୋଇଯାଇଛି। ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ, ରଥାରୂଢ଼, ଶ୍ରୀଜଗନ୍ନାଥଙ୍କ ସନ୍ଧ୍ୟା ଆଳତି ଏବଂ ଏହି ଅବସରରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଉତ୍କଣ୍ଠାର ସହ ବିଳମ୍ବିତ ରାତି ଯାଏଁ ସମାଗମ ଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀର ରୋହିଣୀ ସେକ୍ଟର 24 ପୂଜା ପାଇ ଆସୁଥିବା ଏକମାତ୍ର ଶ୍ରୀଜଗନ୍ନାଥ ବିଗ୍ରହଙ୍କୁ ଭକ୍ତମାନେ ଶ୍ରଦ୍ଧାର ସହ ରଥାରୂଢ଼ କରିଥିଲେ। ରଥ 24 ଅନତି ଦୂର ଯାଏଁ ଟଣାଯାଇ ପୁନଶ୍ଚ ସନ୍ଧ୍ୟାରେ ମନ୍ଦିର ବେଢ଼ାକୁ ଅଣାଯାଇଥିଲା। ମନ୍ଦିର ସମ୍ପାଦକ ପବନ ଜୈନ, ଯୁଗ୍ମ ସମ୍ପାଦକ ଦିଲୀପ ମହାନ୍ତି ଏବଂ କୋଷାଧ୍ୟକ୍ଷ ସୁନାକର ରାଉଳ ଓ ପରିଚାଳନା କମିଟିର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଉତ୍ସବକୁ ପରିଚାଳନା କରିଥିଲେ। ଗାଜିଆବାଦର ଗ୍ରେଟର ନୋଇଡ଼ା ବିଦ୍ୟା 2 ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ମଧ୍ୟ ପାରମ୍ପରିକ ରୀତିରେ ଶ୍ରୀବିଗ୍ରହମାନଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ କୌଶଲ୍ୟ ପାଣ୍ଡେ ଛେରା ପହଁରା ନୀତି କରିଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଭକ୍ତ ଏଥିରେ ଯୋଗ ଦେଇଥିଲେ। ମନ୍ଦିର ପ୍ରତିଷ୍ଠାତା ସଦସ୍ୟ ରଞ୍ଜନ ମହାନ୍ତି, ଦୀପକ ସାହୁ, ଅଜିତ ମହାନ୍ତି, ବିଭୁପ୍ରସାଦ ମିଶ୍ର ପ୍ରମୁଖ ପରିଚାଳନା ଦାୟିତ୍ୱ ନେଇଥିବା ଜଣାଯାଇଛି। ନୂଆଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ TV।